କାଣା ହୋ ଜାଣିଛ କି ନି ଆଜି କାଣା ଡେ ଯେ ଆଜ ପରେ ପିଲା ଟୁକେଲ୍ ମୁଁ ଗଲେ ସ୍ପେଶାଲ୍ ଡେ ଭ୍ୟାଲେଣ୍ଟାଇନ୍ ଡେ ଏଟା ବୁଲା କିଟା କରବାର୍ ଲାଗି ବାହାରିଛୁ ହେନ୍ତା କିଛି ଆମର୍ ଲାଗି ଖାସ୍ ନେଇ ସେ ଆଚାର୍ଯ୍ୟ ବିହାରରୁ ଏଇଟା ବାହାରିଛୁ ଆମର ଏୟାରପୋର୍ଟ ଆଡ଼େ ଜଷ୍ଟ ହେନ୍ତା ବୁଲା କିଟା କରମୁ ଆଉ ଆମ ଭାଗ୍ୟ ତ ଫଟା କରମେ ଜଷ୍ଟ ହେନ୍ତା ଟିକେ କିଣିକିରି ପଲେଇ ଆମୁ ଟାଇମ୍ ପାସ୍ ବିଲକୁଲ ଟିକେ ନେଇ ବୁଲିଗଲେ ଭଲ ନାଇଁ ଲାଗେ ପଲେଇଛୁ ମୁଁ ଭୁବନେଶ୍ୱର ତା ସାଙ୍ଗେ ପଡ଼ିଛୁ ବୋଲେ ବାଇରେ ଟିକେ କିଣି ଦେଇଛୁ ସବୁ ଜାଗା ବହୁତ ଦିନ ପରେ ମୁଁ ଏଇଟା ଫେର୍ ଯାଇଛି ଭୁବନେଶ୍ୱର ଜଷ୍ଟ ଟିକେ ମାନେ କିଣିରେ ଆମ ଅଲଗା ଚାଲିଛି ଆଉ ହେନ୍ତା ତ କିଛି ଆମର ଲାଗି ଖାସ୍ ନେଇ ସେ ଯେ ମୁଁ ଯାଏସି ତାର କ୍ୱାର୍ଟରରେ ରହିଯାଏସି ଆଚାର୍ଯ୍ୟ ବିହାରରେ ଆଉ ଭୁବନେଶ୍ୱର ଯେତେ ଟିକେ ସ୍ପେଶାଲ୍ ଜାଗା ମାନେ ସେ ଟିକେ ଦେଖାକି ଏଇଟା କରସୁଁ ଆଉ ଅଲଗା ହେନ୍ତା କିଛି ନାହିଁ।